শুভ সন্ধ্যা মু লিপুন আপনার লিপুন ওড়িয়া টিভি চ্যানেল কু বহুত বহুত স্বাগত করুচি আজ সন্ধ্যার কোন টপ নিউজেস রয়েছে চলন্তু দেখি নবা তা পূর্ব সমস্ত চ্যানেল কু সাবস্ক্রাইব করি পাখর থিবা অল বেল আইকন কু দবাই দিয়ন্তু কারণ যা বি লাটেস্ট ইনফরমেশন রয়েছে আপন মানে সর্বপ্রথমে দেখি পারিবে তো দেখন্তু প্রথম অপডেট রয়েছে কালি পূর্ব কেন্দ্রীয় বঙ্গোপসাগরে সৃষ্টি হব ঘূর্ণিবলয় পরবর্তী 48 ঘণ্টায় পশ্চিম কেন্দ্রীয় বঙ্গোপসাগরে লঘুচাপ সৃষ্টি হব এর প্রভাবে 8 দক্ষিণ ওড়িশা এবং 9 রাজ্যরে বহুত বর্ষা হব বলে সূচনা রয়েছে ঘূর্ণিবলয় প্রভাবে মঙ্গলবার দিন রাজ্যরে প্রবল বর্ষা হবার সম্ভাবনা রয়েছে কেন্দ্রর সূচনা মুতাবক আজি গঞ্জাম কন্ধমাল মালকানগিরি কোরাপুট রায়গড়া নবরঙ্গপুর আদি জেলায় প্রবল বর্ষা হবার সম্ভাবনা রয়েছে এথিসহ পুরী খোর্ধা নয়াগড় গঞ্জাম গজপতি কটক জগৎসিংহপুর মালকানগিরি কোরাপুট রায়গড়া নবরঙ্গপুর কলাহান্ডি কন্ধমাল বৌদ্ধ অনুগুল ঢেঙ্কানাল যাজপুর ময়ূরভঞ্জ নবরঙ্গপুর জেলায় বিজুড়ি ঘড়ঘড়ি সহ বর্ষা হয়ে পড়ে বলে সূচনা রয়েছে এণু এসব জেলা পাপাগ কেন্দ্র পক্ষ ইলো ওয়ার্নিং জারি করা যাই পরবর্তী অপডেট রয়েছে দিল্লি ভুবনেশ্বর ফেরিলে মুখ্যমন্ত্রী নবীন পট্টনায়ক নবীন কু স্বাগত করা বিমানবন্দরের শুভেচ্ছুক প্রবল ভিড় দেখা মিছি বিজেডির বহুত বরিষ্ঠ নেতা এবং মন্ত্রী মানে মুখ্যমন্ত্রী ভব্য স্বাগত জনাইছন্তি বিজেডি পক্ষর ব্যাপক প্রস্তুতি করা যাইথিবা বেলে লক্ষাধিক লোকর সমাগম যোগ কম্পুচি রাজরাস্তা বলে সূচনা রয়েছে পরবর্তী অপডেট রয়েছে আসন্তা 8-18 তারিখ গঞ্জামে পঞ্জীকৃত চাষীঙ্কর যাঞ্চ হব গঞ্জাম জেলার 1,32,651 জন চাষী পঞ্জীকৃত হয়েছেন তবে আসন্তা 8 তারিখ এর যাঞ্চ প্রক্রিয়া আরম্ভ হব 18 তারিখ পর্যন্ত এই যাঞ্চ প্রক্রিয়া চালিব বলে গঞ্জামর সমবায় উপনিবন্ধক কার্যালয় সূত্রর জনাপড়ি যাঞ্চ দায়িত্ব সমবায় বিভাগ উপরে সম্পূর্ণ ন্যস্ত রয়েছে এতে বিভাগীয় অধিকারী সমতে সম্পৃক্ত পাঁচ মহিলা এসএসজি গ্রুপ ও পানি পঞ্চায়েত কর্মচারী সামিল রইবে প্রথম দিন জগন্নাথ প্রসাদ ও বেলগুন্ডা ব্লকর পঞ্জীকৃত চাষীঙ্কর কাগজপত্র যাঞ্চ হব সেইপরি 9-12 তারিখ পর্যন্ত পর্যায়ক্রমে ভঞ্জনগর ও আশিকা শেরগড় বগুড়া ধরাকট এবং সরোড়া কবি সূর্যনগর ও ছত্রপুর ব্লক চাষীঙ্কর পঞ্জীকরণ দস্তাবিজ যাঞ্চ হব 13 তারিখে গঞ্জাম খলিকোট হিঞ্জিলি এবং পলসরা 14 তারিখে বেগুনিয়াপড়া পুরুষোত্তমপুর চিকিটি ও পাত্রপুর 15 তারিখে রঙ্গেইলুন্ডা দিগপহণ্ডি 16 সান খেমুন্ডি ও কুকুড়াখণ্ডি ব্লকর চাষী পঞ্জীকরণ যাঞ্চ হব বলে সূচনা রয়েছে অনুরূপ ভাবে 17 তারিখে প্রাথমিক সেবা সমবায় সমিতিগুলিকর যাঞ্চ হয়েছে কাগজপত্র অপডেট হব 18 ধান ক্রয় মহিলা স্বয়ংসহায়ক গোষ্ঠীর চাষী পঞ্জীকরণ যাঞ্চ পরে অপডেট করা যাব বলে সূচনা রয়েছে পরবর্তী অপডেট রয়েছে সেপ্টেম্বর মাস 29 দুইদিনিয়া ওড়িশা গ্রস্তরে আসবে বিজেপি রাষ্ট্রীয় অধ্যক্ষ জেপি নড্ডা বিজেপি কোর কমিটি বৈঠকরে চূড়ান্ত হেলা কার্যক্রম রাজ্য বিজেপি প্রভারী সুনীল বংশলক সহিত রাজ্য পদাধিকারী বৈঠক পরে এনে সূচনা মিছি সূচনা অনুযায়ী আসন্তা 13-14-15 পুরীরে বিজেপির প্রশিক্ষণ কার্যক্রম হব বিজেপির রাষ্ট্রীয় কার্যকর্তা এই প্রশিক্ষণ শিবিরে যোগ দেবে রাজ্য সরকারঙ্কর বিভিন্ন বিফলতাকু নেই বিজেপি আন্দোলন করিব 37,000 বুথ স্তরে আন্দোলন হব এনে বিজেপি সম্পাদক সাধারণ সম্পাদক গোলক মহাপাত্র সূচনা দিয়েছেন পরবর্তী অপডেট রয়েছে ওড়িশার স্কুল রূপান্তরণ ঢাঞ্চার হব কেন্দ্রর পিএম শ্রী স্কুল যোজনা বদলিব সারা দেশর 14,500 শিক্ষানুষ্ঠানের রূপ বলে সূচনা রয়েছে ওড়িশা ঢাঞ্চারে বদলিব কেন্দ্রীয় শিক্ষানুষ্ঠান গুড়িকর রূপরেখ পুরোনা সরকারি স্কুলগুড়িক মধ্যে নূয় রূপ পাইব ওড়িশা সরকারঙ্কর 5টি উপক্রমে হাইস্কুল রূপান্তরণ ঢাঞ্চারে কেন্দ্র সরকারঙ্ক দ্বারা পরিচালিত বিদ্যালয়ের নব কলেবর যোজনা করা যাইছি ওড়িশা মডেল অনুকরণে কেন্দ্র শিক্ষা মন্ত্রালয় পিএম শ্রী স্কুল নামে যোজনা আরম্ভ করেছে পরবর্তী অপডেট রয়েছে খুশি খবর সরকারঙ্কর এই নিষ্পত্তি পরে 50% কমিলা বিমান ভড়া সরকারঙ্ক তরফর বাধ্যতামূলক ফেয়ার ক্যাপ হটিযা পরে
ବିମାନ ଭଡ଼ାରେ ଦ୍ରୁତ ହ୍ରାସ ଦେଖିବା ପାଇଁ ମିଳିଛି। ଗତ ମାସ ପର୍ଯ୍ୟନ୍ତ ଆକାଶଛୁଆଁ ବିମାନ ଯାତ୍ରାର ଭଡ଼ା ଏବେ ହ୍ରାସ ପାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଦକ୍ଷିଣ ଓଡ଼ିଶାରେ ଆଜି ବର୍ଷିବ। ଆସନ୍ତା 7 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଲଘୁଚାପ ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଯାହାକି ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବେଶୀ ଦେଖାଇବ ବୋଲି ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କରିଛନ୍ତି। 8 ତାରିଖରୁ ବର୍ଷାର ପରିମାଣ ବଢ଼ିବ। 9 ତାରିଖରୁ ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ରାଜ୍ୟରେ ଗତ କିଛି ଦିନ ହେଲା ପ୍ରବଳ ଖରା ଏବଂ ପ୍ରବଳ ଗରମ ରହିଥିବା ବେଳେ, ଯାହାକି ଆଜିଠାରୁ ଏଥିରେ ଟିକିଏ ନିସ୍ତାର ମିଳିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆଜିଠାରୁ ପ୍ରବଳ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ସକାଳ 8:30 ବା ଆଜି ସକାଳ 8:30ରୁ ବୁଧବାର ଦିନ 8:30 ପର୍ଯ୍ୟନ୍ତ ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କଟକ, ଜଗତସିଂହପୁର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ମୟୂରଭଞ୍ଜ, କେନ୍ଦୁଝର ପ୍ରଭୃତି 19 ଜିଲ୍ଲାକୁ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହିତ ବର୍ଷା ହୋଇପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି ମିଳିନି ପୂର୍ଣ୍ଣାଙ୍ଗ କ୍ଷୟକ୍ଷତି ରିପୋର୍ଟ। ରାଜ୍ୟରେ ଗତ ମାସରେ ଦେଖାଦେଇଥିବା ପ୍ରଳୟଙ୍କାରୀ ବନ୍ୟାକୁ ଇତିମଧ୍ୟରେ 17 ଦିନ ପୂରିଲାଣି। 15 ଦିନ ଭିତରେ କ୍ଷୟକ୍ଷତି ଆକଳନ କରାଯାଇ କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ପ୍ରଦାନ କରାଯିବ ବୋଲି ସରକାର ସେତେବେଳେ କହିଥିଲେ। ମାତ୍ର ଏପର୍ଯ୍ୟନ୍ତ ସ୍ୱତନ୍ତ୍ର ରିଲିଫ କାର୍ଯ୍ୟାଳୟ କିମ୍ବା କୃଷି ବିଭାଗ ପକ୍ଷରୁ ଚୂଡ଼ାନ୍ତ ରିପୋର୍ଟ ସଂଗ୍ରହ ହୋଇପାରିନାହିଁ। ଯେଉଁମାନେ ବନ୍ୟା ପ୍ରଭାବିତ ଚାଷୀଙ୍କୁ କିଭଳି ତ୍ୱରିତ ସହାୟତା ଯୋଗାଇ ଦିଆଯିବ ସେ ନେଇ, ଯାହାକି ଗତକାଲି ଅପରାହ୍ନରେ ଉତ୍ପାଦନ ଆୟୁକ୍ତ ସଞ୍ଜୀବ ଚୋପ୍ରାଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଥିଲା, ଏବେ ପୁଣି ଏକ ଲଘୁଚାପ। ଆସନ୍ତା 7 ତାରିଖ ସୁଦ୍ଧା ବିଶେଷ କରି 19 ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ଢାଳିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ଚାଷୀମାନଙ୍କର ଚିନ୍ତାକୁ ବଢ଼ାଇଛି। ସୋମବାର ଉତ୍ପାଦନ ଆୟୁକ୍ତ ଅଧ୍ୟକ୍ଷତାରେ ହୋଇଥିବା ବୈଠକର ତଥ୍ୟ ଅନୁଯାୟୀ ଗତ ବନ୍ୟାରେ ରାଜ୍ୟରେ ପ୍ରାୟ 24 ଜିଲ୍ଲାରେ ବ୍ୟାପକ ଫସଲ କ୍ଷୟକ୍ଷତି ହୋଇଛି। ଗତକାଲି ଅପରାହ୍ନ ସୁଦ୍ଧା 22 ଜିଲ୍ଲାର ଜିଲ୍ଲାପାଳ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିଛନ୍ତି। ହେଲେ କେନ୍ଦୁଝର ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କ ପକ୍ଷରୁ ଚୂଡ଼ାନ୍ତ ରିପୋର୍ଟ ଏପର୍ଯ୍ୟନ୍ତ ସରକାରଙ୍କୁ ମିଳିପାରିନାହିଁ, ଯାହାକି 2 ଜିଲ୍ଲାରେ 33% ଫସଲ କ୍ଷୟକ୍ଷତି ହୋଇଛି ବୋଲି ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ହୋଇଥିବା ବନ୍ୟାରେ ପ୍ରାୟ 16 ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଦ୍ୱିତୀୟ ବନ୍ୟାରେ 8 ଜିଲ୍ଲାରେ କ୍ଷୟକ୍ଷତି ହୋଇଥିଲା। 10 ଜିଲ୍ଲାରେ ଚାଷୀଙ୍କର ଅଧିକ କ୍ଷୟକ୍ଷତି ହୋଇଥିଲା। ସେଥିମଧ୍ୟରେ ଉପକୂଳବର୍ତ୍ତୀ ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ ଭଳି ପ୍ରଭୃତି ରହିଛି। ତା ବାଦ ଦ୍ୱିତୀୟ ପର୍ଯ୍ୟାୟ ବନ୍ୟାରେ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲା ରହିଛି। ବନ୍ୟା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ତୁରନ୍ତ କ୍ଷେତ୍ର ପରିଦର୍ଶନ କରି କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ, ଯାହାକି ବନ୍ୟା ପାଣି ଛାଡ଼ିଥିବା ଅଞ୍ଚଳର ରିପୋର୍ଟ 27 ତାରିଖ ସୁଦ୍ଧା ଏବଂ ସମ୍ପୂର୍ଣ୍ଣ ତଥ୍ୟ 30 ତାରିଖ ସୁଦ୍ଧା ଦେବା ପାଇଁ କହିଥିଲେ। ଇତିମଧ୍ୟରେ ଆକଳନର ଆରମ୍ଭ 13 ଦିନ ବିତିଯାଇଥିଲେ ହିଁ କୃଷି ବିଭାଗ ପାଖରେ ପୂର୍ଣ୍ଣାଙ୍ଗ ତଥ୍ୟ ପହଞ୍ଚିନଥିବା ବେଳେ SRCଙ୍କ ପକ୍ଷରୁ କୌଣସି ଘୋଷଣା କରାଯାଇ ନାହିଁ। ଅନ୍ୟପକ୍ଷରେ ଯେଉଁମାନେ ବନ୍ୟା ପ୍ରଭାବିତ ଚାଷୀ ଏବେ ଦୁଃଖ କଷ୍ଟରେ ଯାହାକି ରହୁଥିବା ଅଭିଯୋଗ ହୋଇଛି, ତ ଯେଉଁ କ୍ଷତିପୂରଣ ମିଳିବା କଥା ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ CBSE ପକ୍ଷରୁ ସେଣ୍ଟ୍ରାଲ ସେକ୍ଟର ସ୍କିମ୍ ଅଫ୍ ସ୍କଲାରସିପ୍ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। କଲେଜ ୟୁନିଭର୍ସିଟି ଛାତ୍ରଛାତ୍ରୀମାନେ ଏହି କେନ୍ଦ୍ରୀୟ ସ୍କଲାରସିପ୍ ପାଇଁ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ଜାତୀୟ ସ୍କଲାରସିପ୍ ପୋର୍ଟାଲ scholarship.gov.in ଯାଇ ଅନଲାଇନ୍ରେ ଆବେଦନ କରିପାରିବେ। ଛାତ୍ରଛାତ୍ରୀମାନେ ପୋର୍ଟାଲକୁ ଯାଇ ସେମାନଙ୍କର ସ୍କଲାରସିପ୍କୁ ରିନ୍ୟୁ କରିପାରିବେ। 2021 ବର୍ଷ ପାଇଁ ପ୍ରଥମ ରିନ୍ୟୁ, 2020 ବର୍ଷ ପାଇଁ ଦ୍ୱିତୀୟ ରିନ୍ୟୁ, 2019 ବର୍ଷ ପାଇଁ ତୃତୀୟ ରିନ୍ୟୁ, 2018 ବର୍ଷ ପାଇଁ ଚତୁର୍ଥ ରିନ୍ୟୁ କରିବା ପାଇଁ ପୋର୍ଟାଲରେ ବ୍ୟବସ୍ଥା ରହିଛି।
ଅନଲାଇନ୍ ଆପ୍ଲିକେସନ୍ ଫର୍ମ ରିନ୍ୟୁଆଲ୍ ଓ ଫ୍ରେଶ୍ ସ୍କଲାରସିପ୍ ପାଇଁ ଆବେଦନର ଶେଷ ତାରିଖ ରହିଛି ଅକ୍ଟୋବର ମାସ 31 ତାରିଖ ବୋଲି ସୂଚନା ରହିଛି। ସ୍ଥିରୀକୃତ ହୋଇଥିବା ତାରିଖ ମଧ୍ୟରେ ଅନଲାଇନ୍ରେ ଆବେଦନ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। ଏଥିସହିତ ଛାତ୍ରଛାତ୍ରୀମାନେ ସେମାନଙ୍କର ଅନଲାଇନ୍ ଯାହାକି ଇନଭାଲିଡ୍ ଆପ୍ଲିକେସନ୍କୁ ଶିକ୍ଷାନୁଷ୍ଠାନ ଦ୍ୱାରା ଭେରିଫାଏ କରିବା ପାଇଁ କୁହାଯାଇଛି। ଏ ସ୍କଲାରସିପ୍ ପାଇଁ ଆବେଦନ କରୁଥିବା ଛାତ୍ରଛାତ୍ରୀମାନେ ସେମାନଙ୍କ ପାଖରେ ବ୍ୟାଙ୍କ ଡିଟେଲ୍ସ, ଆଧାର କାର୍ଡ଼ ନମ୍ବର, ଅଭିଭାବକଙ୍କର ଇନକମ୍ ସାର୍ଟିଫିକେଟ୍, ଭାଲିଡ୍ ମୋବାଇଲ୍ ନମ୍ବର, ଇମେଲ୍ ଆଇଡ଼ି, ଜାତି ପ୍ରମାଣପତ୍ର, ଭିନ୍ନକ୍ଷମ ପ୍ରମାଣପତ୍ର ରଖିବାକୁ କୁହାଯାଇଛି। ଏଥିରେ ଆବେଦନ କରିବାକୁ ହେଲେ ଛାତ୍ରଛାତ୍ରୀଙ୍କୁ ପ୍ରାସଙ୍ଗିକ ଷ୍ଟ୍ରିମ୍ରେ 80% ଅଧିକା ମାର୍କ ରଖିଥିବା ଆବଶ୍ୟକ। ସେମାନଙ୍କର ଫ୍ୟାମିଲିର ଇନକମ୍ ବର୍ଷକୁ 8 ଲକ୍ଷରୁ କମ୍ ହୋଇଥିବା ଦରକାର। ଡିପ୍ଲୋମା ଛାତ୍ରଛାତ୍ରୀ ସ୍କିମ୍ର ଫାଇଦା ଉଠାଇ ପାରିବେ ନାହିଁ। ଏନେଇ ଅଧିକ ତଥ୍ୟ ପାଇଁ ଛାତ୍ରଛାତ୍ରୀମାନେ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ପାଇଁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନାଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 46,750 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 51,000 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି କିସାନ ଯୋଜନାକୁ ନେଇକି। ତ ଦେଖନ୍ତୁ, କିସାନ ଯୋଜନାରେ 12ତମ କିସ୍ତିକୁ ସମସ୍ତ ଚାଷୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ତ ଯାହାକି ପୂର୍ବରୁ ଯେଉଁ ଅପଡେଟ୍ ଆସିଥିଲା ବା ନ୍ୟୁଜ୍ ଆସିଥିଲା, ସେପ୍ଟେମ୍ବର 5 ସୁଦ୍ଧା ବହୁତ ସାରା ଚାଷୀମାନଙ୍କୁ କିସାନ ଯୋଜନାର 12ତମ କିସ୍ତି ମିଳିବ ବୋଲି। ତ ତାହା ତ କିଛି ଚାଷୀଙ୍କୁ ମାନେ ମିଳିଥିବା ଲକ୍ଷ୍ୟ କରାଯାଇଛି, କିନ୍ତୁ ବହୁତ ସାରା ଚାଷୀ ଭାଇମାନଙ୍କୁ ବର୍ତ୍ତମାନ ସୁଦ୍ଧା ପଇସା ମିଳିନାହିଁ। ତ ଯାହାକି ସେମାନଙ୍କୁ 12ତମ କିସ୍ତି ଅଗଷ୍ଟ ମାସରୁ ନେଇକି ନଭେମ୍ବର ମାସ ଭିତରେ ମିଳିବ ବୋଲି ସୂଚନା ରହୁଛି। ତ ଯେହେତୁ ଅଗଷ୍ଟ ଯାଇସାରିଲାଣି, ବର୍ତ୍ତମାନ ସେପ୍ଟେମ୍ବର ଚାଲିଛି, ତେଣୁ ସେପ୍ଟେମ୍ବର ମାସରୁ ନଭେମ୍ବର ମାସ ଭିତରେ ଆପଣଙ୍କୁ ଯେକୌଣସି ତାରିଖରେ ମିଳିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଏକ୍ଜାକ୍ଟ ତାରିଖ ବର୍ତ୍ତମାନ ପର୍ଯ୍ୟନ୍ତ ଆନାଉନ୍ସମେଣ୍ଟ ହୋଇନାହିଁ। ତ ଯେବେ ବି ଆସିବ ମୁଁ ଆପଣଙ୍କୁ ଅପଡେଟ୍ ଦେଇଦେବି। ପରବର୍ତ୍ତୀ ଅପଡେଟ୍ ରହୁଛି ଗୁଜୁରାଟରେ ରାହୁଲ ଗାନ୍ଧୀଙ୍କର ବଡ଼ ଘୋଷଣା। କୃଷକଙ୍କୁ 3 ଲକ୍ଷ ଟଙ୍କାର ଋଣ ଛାଡ଼ ମାଗଣା ବିଜୁଳି ପ୍ରଦାନ ପାଇଁ ସେ କହିଛନ୍ତି। ଗୁଜୁରାଟରେ ହେବାକୁ ଥିବା ଆଗାମୀ ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ନେତା ରାହୁଲ ଗାନ୍ଧୀ ଗୁଜୁରାଟ ଗସ୍ତରେ ଯାଇ ସୋମବାର ଅହମ୍ମଦାବାଦରେ ପହଞ୍ଚିଥିଲେ। ରାଜ୍ୟର 27 ବର୍ଷର କ୍ଷମତା ବନବାସ ଭାଙ୍ଗିବା ନିମନ୍ତେ ରାହୁଲ ଗାନ୍ଧୀ କେତେକ ବଡ଼ ଘୋଷଣା କରିଛନ୍ତି। ସେ ଗୁଜୁରାଟବାସୀଙ୍କୁ ପ୍ରତିଶ୍ରୁତି ଦେଇ କହିଛନ୍ତି, ଯଦି ରାଜ୍ୟରେ କଂଗ୍ରେସ ଶାସନକୁ ଆସେ ତେବେ କୃଷକଙ୍କର 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯିବ। ସେହିପରି କୃଷକଙ୍କୁ ମାଗଣା ବିଜୁଳି ଦେବା ସହିତ ଘରୋଇ ଉପଭୋକ୍ତାଙ୍କୁ 300 ୟୁନିଟ୍ ବିଜୁଳି ମାଗଣା ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ବ୍ୟତୀତ କରୋନାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଫ୍ୟାମିଲିକୁ ବା ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ। ଅନ୍ୟପକ୍ଷରେ ଗୁଜୁରାଟରେ 3 ଲକ୍ଷ ସ୍କୁଲ ନିର୍ମାଣ ସହିତ ଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ ଦିଆଯିବ ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ଏହା ସହିତ 500 ଟଙ୍କାରେ LPG ସିଲିଣ୍ଡର ଦିଆଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି ବର୍ଷାରେ ବେହାଲ ବେଙ୍ଗାଲୁରୁ। ଭୀଷଣ ବର୍ଷା ଯୋଗୁଁ ବେଙ୍ଗାଲୁରୁରେ ବନ୍ୟା ସ୍ଥିତି। ଗତ 1 ସପ୍ତାହ ଧରି ଭୀଷଣ ବର୍ଷା ଲାଗି ରହିବା କାରଣରୁ ବେଙ୍ଗାଲୁରୁ ସହରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ସହରର କେତେକ ଅଞ୍ଚଳରେ ଏତେ ପାଣି ଭରି ରହିଛି ଯେ ଲୋକଙ୍କୁ ସୁରକ୍ଷିତ ବାହାର କରିବା ପାଇଁ ଡଙ୍ଗାର ସାହାଯ୍ୟ ନେବା ପାଇଁ ପଡ଼ୁଛି। ଯାହାକି ଉପନଗରୀ ବାଥରୁରେ ସଡ଼କ ଡଙ୍ଗା ଚାଲୁଛି ସଡ଼କରେ। ବର୍ଷା ଯୋଗୁଁ ବେଙ୍ଗାଦୁର ସରଚାପୁରା ରୋଡ଼, ହ୍ୱାଇଟ୍ ଫିଲ୍ଡ ଆଉଟର ରିଙ୍ଗ ରୋଡ଼ ଏବଂ BML ଲେଆଉଟ୍ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏହା ପୂର୍ବରୁ ଅଗଷ୍ଟ 30ରେ ହୋଇଥିବା ବର୍ଷାରେ ମଧ୍ୟ ସହରରେ ଏଭଳି ଅବସ୍ଥା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଅପଡେଟ୍ ରହୁଛି ପେଟିଏମ୍ ଏବଂ ରେଜର୍ ପେ କାର୍ଯ୍ୟାଳୟରେ ଇଡିର ଚଢ଼ାଉ। ଯାହାକି ଇଡି ପକ୍ଷରୁ ଅନଲାଇନ୍ ନେଣଦେଣ କାରବାର କରୁଥିବା କମ୍ପାନୀ ଯଥା ପେଟିଏମ୍, ରେଜର୍ ପେ ଏବଂ କ୍ୟାସ୍ ଫ୍ରି ବେଙ୍ଗାଲୁରୁ କାର୍ଯ୍ୟାଳୟ ଉପରେ ଚଢ଼ଉ କରାଯାଇଥିବା ଜଣାପଡ଼ିଛି। ସ୍ମାର୍ଟଫୋନ୍ ଜରିଆରେ ଲୋକଙ୍କୁ ଋଣ ଯୋଗାଇ ଦେବାକୁ କେତେକ ଚୀନ ନାଗରିକ ଯେଉଁ ରାକେଟ୍ ଚଲାଇଛନ୍ତି ସେଥିରେ କମ୍ପାନୀଗୁଡ଼ିକ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଏହି ପ୍ରକ୍ରିୟାରେ ଇଡି ପକ୍ଷରୁ ବିଭିନ୍ନ ବ୍ୟାଙ୍କରେ ଥିବା ଏହି ଚୀନ ନାଗରିକଙ୍କର 17 କୋଟି ଟଙ୍କାର ଆକାଉଣ୍ଟକୁ ଜବତ ମଧ୍ୟ କରାଯାଇଛି। ବେଙ୍ଗାଲୁରୁ ଥାନାରେ 18ଟି ଏତଲା ମଧ୍ୟ ଦାୟର କରାଯାଇଛି।
ଭାରତୀୟଙ୍କ ନାମରେ ନକଲି କାଗଜପତ୍ର ପ୍ରସ୍ତୁତ କରି ଏହି ଚୀନ ନାଗରିକମାନେ ଠକାମି କାର୍ଯ୍ୟ ଜାରି ରଖିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦେଶରେ 24 ଘଣ୍ଟାରେ 4417 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 23 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଲ୍ୟାଣ୍ଡଫଲ୍ କଲା ସୁପର ଟାପୁନ ହିନା ମନର, ଦକ୍ଷିଣ କୋରିଆର ଦକ୍ଷିଣ ସ୍ଥଳଭାଗ ଛୁଇଁଛି ପ୍ରଳୟଙ୍କାରୀ ସାମୁଦ୍ରିକ ବାତ୍ୟା। ଏହାର ପ୍ରଭାବରେ ଦକ୍ଷିଣ କୋରିଆରେ ପ୍ରବଳ ବର୍ଷା ପବନ ଜାରି ରହିଛି। କୋରିଆର ଆଣବିକ ପାୱାର ପ୍ଲାଣ୍ଟ ପ୍ରତି ବଢ଼ୁଛି ସୁପର ଟାଇଫୁନ ହିନା ମନରର ବିପଦ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସ୍ୱାମୀ ତଥା ଅଭିନେତା ଓ ସାଂସଦ ଅନୁଭବ ମହାନ୍ତିଙ୍କ ମଧ୍ୟରେ ସୋସିଆଲ ମିଡ଼ିଆରେ ହୋଇଥିବା ଆକ୍ଷେପ ପ୍ରତି ଆପୋଷ ମାମଲାର ଚୂଡ଼ାନ୍ତ ଶୁଣାଣି ହାଇକୋର୍ଟରେ ଆସନ୍ତା 17 ତାରିଖରେ ହେବ। ବିଚାରପତି ଜଷ୍ଟିସ କେ ଆର୍ ମହାପାତ୍ର ସୋମବାର ମାମଲାର ବିଚାର କରି ଆସନ୍ତା 17ରେ ଚୂଡ଼ାନ୍ତ ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବନ୍ୟା ଏବଂ ଲଗାଣ ବର୍ଷା ଯୋଗୁଁ କଞ୍ଚା ପରିବା ଉତ୍ପାଦନ ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ରାଜଧାନୀର ବିଭିନ୍ନ ସ୍ଥାନରେ ଟମାଟୋ କିଲୋ ପିଛା ଦର ପ୍ରାୟ 70 ଟଙ୍କା ଛୁଇଁଛି। ଟମାଟୋ ପ୍ରାୟ ଏବେ ରାଜ୍ୟର ବାହାର ବଜାର ଉପରେ ନିର୍ଭର କରିବା ପାଇଁ ପଡ଼ୁଛି। ମାତ୍ର ମହାରାଷ୍ଟ୍ରର ନାସିକ ଏବଂ ବେଙ୍ଗାଲୁରୁ ଭଳି ଟମାଟୋ ଆସୁଥିବା ସ୍ଥାନଗୁଡ଼ିକରେ ବର୍ଷା ଯୋଗୁଁ ଯୋଗାଣ ପ୍ରଭାବିତ ହୋଇଛି, ଫଳରେ ଏହାର ପ୍ରଭାବ ଖୁଚୁରା ବଜାର ଉପରେ ପଡ଼ିଛି। ରାଜଧାନୀରେ କଞ୍ଚା ପରିବା ସଂଘ ମୁତାବକ 1 ନମ୍ବର ହାଟରେ ସୋମବାର ଟମାଟୋ ଦର 40 ଟଙ୍କା ରହିଛି। 2 ଦିନ ତଳେ ଦର 30 ଟଙ୍କା ଥିବାବେଳେ ବର୍ଷା ପ୍ରଭାବରୁ 10 ଟଙ୍କା ବଢ଼ିଯାଇଛି। ମାତ୍ର ଭୁବନେଶ୍ୱର ଅନ୍ୟ ପ୍ରାନ୍ତଗୁଡ଼ିକରେ ଟମାଟୋ ଦର ପ୍ରାୟ 30 ଟଙ୍କା ଚଢ଼ା ବିକୁଛନ୍ତି ବ୍ୟବସାୟୀ। ଏହାକୁ ନେଇ ଖାଉଟିମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତ ଯାହାକି ବର୍ତ୍ତମାନ ଭୁବନେଶ୍ୱରରେ ବାଇଗଣ ଦର 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ପୋଟଳ 40, ଜହ୍ନି 40, ଭେଣ୍ଡି 40, ବନ୍ଧାକୋବି 30 ଏବଂ ବିମ୍ସ 90 ଟଙ୍କାରେ ବିକ୍ରି ହେଉଛି। ଆଳୁ ଦର ବୃଦ୍ଧି ନ ହୋଇଥିବା ବେଳେ ଯାହାକି 20 ଟଙ୍କାରେ ବିକ୍ରି ହେଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଭିନ୍ନ ଦାବି ନେଇ LIC ଅଭିକର୍ତ୍ତା ସଂଘ ପକ୍ଷରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଦିଆଯାଇଛି। ଭାରତୀୟ ଜୀବନ ବୀମା ନିଗମ LIC ଅଧୀନରେ କାର୍ଯ୍ୟରତ ସମସ୍ତ ଅଭିକର୍ତ୍ତାଙ୍କ ପକ୍ଷରୁ ବିଭିନ୍ନ ଦାବି ନେଇ ଚଳିତ ମାସ ଗତ 1ରୁ 7 ତାରିଖ ପର୍ଯ୍ୟନ୍ତ ସାରା ଦେଶରେ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ବ୍ରହ୍ମପୁର ଡିଭିଜନ ଅଧୀନସ୍ଥ ଭବାନୀପାଟଣା LIC ଶାଖା ଅଭିକର୍ତ୍ତା ସଂଘ ପକ୍ଷରୁ ମଧ୍ୟ କାର୍ଯ୍ୟବନ୍ଦର ଆନ୍ଦୋଳନ କରାଯାଇଛି। କେସିଙ୍ଗାସ୍ଥିତ LIC ସାଟେଲାଇଟ୍ କାର୍ଯ୍ୟାଳୟରେ ଭବାନୀପାଟଣା ଶାଖା ଅଭିକର୍ତ୍ତା ସଂଘର ଉପସଭାପତି ବିଶ୍ୱମ୍ବର ପ୍ରଧାନଙ୍କ ନେତୃତ୍ୱରେ ଯାହାକି ଯେଉଁ କାର୍ଯ୍ୟବନ୍ଦ ହୋଇଥିବା ସୂଚନା ରହିଛି। ତ ସେମାନଙ୍କର ଦାବି ହେଉଛି, ଜଏଣ୍ଟ ଆକ୍ସନ କମିଟିର ଦାବି ଅନୁଯାୟୀ ପଲିସି ହୋଲ୍ଡର ବୋନସ ବୃଦ୍ଧି, ଋଣ ଆଉ ବିଳମ୍ବ ଦେୟ ସୁଧ କମାଇବା, GST ଉଚ୍ଛେଦ କରିବା, ଗ୍ରାଚ୍ୟୁଟି ବୃଦ୍ଧି କରିବା, ଟର୍ମ ଇନ୍ସୁରାନ୍ସ ବୃଦ୍ଧି କରିବା, ସମସ୍ତ ଅଭିକର୍ତ୍ତାଙ୍କ ପାଇଁ ମେଡ଼ିକ୍ଲେମ୍ ସୁବିଧା ଯୋଗାଇବା, ପେନ୍ସନ୍ ସ୍କିମ୍ ଲାଗୁ କରିବା, ଏଜେଣ୍ଟ କମିଶନ ବୃଦ୍ଧି କରିବା ପ୍ରମୁଖ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, PG ନାମଲେଖା ପାଇଁ ପ୍ରକାଶ ପାଇଛି ମେଧା ତାଲିକା। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ ସ୍ୱୟଂଶାସିତ ମହାବିଦ୍ୟାଳୟରେ PG ନାମଲେଖା ପାଇଁ ମେଧା ତାଲିକା ସୋମବାର ପ୍ରକାଶ ପାଇଛି। ରାଜ୍ୟବାରୀ ମେଧା ତାଲିକା ପ୍ରକାଶ ପାଇଥିବା ବେଳେ ଆସନ୍ତା 15 ତାରିଖରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ। ତ ସେହିପରି ସେପ୍ଟେମ୍ବର ମାସ 16 ଏବଂ 17 ତାରିଖରେ ପ୍ରଥମ ପର୍ଯ୍ୟାୟ ନାମଲେଖା ହେବ, ଯାହାକି 19 ତାରିଖ ପର୍ଯ୍ୟନ୍ତ ପିଲାଙ୍କୁ ସ୍ଲାଇଡ୍ ଅପ୍ ପାଇଁ ସୁଯୋଗ ଦିଆଯିବ। ସେପ୍ଟେମ୍ବର 23 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ଆଲଟମେଣ୍ଟ ତାଲିକା ପ୍ରକାଶ ପାଇବ। 25 ତାରିଖ ସୁଦ୍ଧା ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଶେଷ ହେବାକୁ ଥିବାବେଳେ ସେପ୍ଟେମ୍ବର 29 ତାରିଖରେ ଖାଲି ସିଟ୍ ସମ୍ପର୍କରେ ସାମ୍ସ ୱେବସାଇଟ୍ରେ ତଥ୍ୟ ଅପଲୋଡ଼ ହେବ। ତେବେ ଅକ୍ଟୋବର 10 ତାରିଖରେ ସ୍ପଟ୍ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଦକ୍ଷିଣ ପୂର୍ବ କେନ୍ଦ୍ରୀୟ ରେଳପଥ ଅଧୀନ ଲାଖୋଲି ରାୟପୁର RV ବ୍ଲକ ହଟ୍ର ଦୋହରୀକରଣ ସମେତ କେତେକ ଆଧୁନିକରଣ କାର୍ଯ୍ୟ ଲାଗି 5ଟି ଟ୍ରେନ୍କୁ ବାତିଲ କରାଯାଇଥିବା ସୂଚନା ରହିଛି। ଆସନ୍ତା 7ରୁ 13 ତାରିଖ ପର୍ଯ୍ୟନ୍ତ ଯାହାକି ଟ୍ରେନ୍ ସବୁ ବାତିଲ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ସାର ପାଇଁ ଗଞ୍ଜାମ ଚାଷୀ ବ୍ୟାକୁଳ, ବେପାରୀ ଲୁଟୁଛନ୍ତି।
ଖରିଫ ଋତୁ ଆରମ୍ଭ ହୋଇସାରିଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଚାଷୀଙ୍କୁ ସାର ଚିନ୍ତା ଘାରିଛି। ସରକାରୀ ଭାବେ ସମବାୟ ସମିତିରେ ସାର ଉପଲବ୍ଧ ହୋଇପାରୁନାହିଁ, ଯାହାକି ମୁନାଫିଖୋର ବ୍ୟବସାୟୀମାନେ ଏହାର ସୁଯୋଗ ନେଇ କଳାବଜାରୀ ଆରମ୍ଭ କରିଦେଇଛନ୍ତି, ମନ ଇଚ୍ଛା ଦର କଷୁଛନ୍ତି। ଆଉ ବିଚରା ଚାଷୀଟି ପରିସ୍ଥିତି ସହିତ ସାଲିସ କରି ଚଢ଼ା ଦରରେ ସାର କିଣି ଏକ ପ୍ରକାର ଲୁଟି ହେଉଛନ୍ତି। ଜମିରେ ସାର ପ୍ରୟୋଗ କରିବାର ସମୟ ଗଡ଼ିଯାଉଛି, ଏଣୁ MRP ଯାହା ତାଠାରୁ ପ୍ରାୟ 2 ଗୁଣା ଦରରେ ପ୍ୟାକେଟ୍ କିଣିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀ ଭାଇମାନେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ଗତ 24 ଘଣ୍ଟା ମଧ୍ୟରେ 231 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 136 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ 95 ଜଣ ପଜିଟିଭ୍ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି। ଏଥିମଧ୍ୟରେ 37 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବା ଜଣାପଡ଼ିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି, ସମସ୍ତଙ୍କୁ ମିଳିପାରିବ ମାସକୁ 1000 ଟଙ୍କାରୁ 5000 ଟଙ୍କାର ପେନ୍ସନ୍। ଯଦି ଆପଣଙ୍କର ବୟସ 18 ବର୍ଷରୁ 40 ବର୍ଷ ଭିତରେ ଅଛି, ତାହେଲେ ଆପଣମାନେ ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେଇପାରିବେ। ତ ଆପଣମାନଙ୍କୁ ପ୍ରତି ମାସ 55 ଟଙ୍କାରୁ ନେଇକି 200 ଟଙ୍କା ଭିତରେ ପ୍ରିମିୟମ୍ ଭରିବାର ଅଛି। ପ୍ରତି ମାସ ଆପଣମାନେ ଭରିବେ, ଆଉ 60 ବର୍ଷ ପରେ ଯେଉଁ ହିସାବର ପ୍ରିମିୟମ୍ ଭରୁଥିବେ ସେହି ହିସାବରେ ଆପଣମାନଙ୍କୁ 1000 ଟଙ୍କାରୁ ନେଇକି 5000 ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ମିଳିବ ବୋଲି ସୂଚନା ରହିଛି। ତ ଯାହାକି ଗୋଟେ ବହୁତ ବଢ଼ିଆ ସ୍କିମ୍ ରହିଛି, କିନ୍ତୁ ଅଟଳ ପେନ୍ସନ୍ ଯୋଜନାରେ ଗୋଟିଏ ପରିବର୍ତ୍ତନ ବର୍ତ୍ତମାନ କରାଯାଇଛି, ଯେ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ସେମାନେ ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେଇପାରିବେ ନାହିଁ। ତ ଯେଉଁମାନଙ୍କର ଇନକମ୍ କମ୍ ବା ଇନକମ୍ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉନଥିବେ ସେଇମାନେ ଅଟଳ ପେନ୍ସନ୍ ଯୋଜନାରେ ଭାଗ ନେଇପାରିବେ, ଯାହାଫଳରେ ସେମାନଙ୍କୁ ଗୋଟେ ବହୁତ ପ୍ରଫିଟ୍, ଯାହାକି 60 ବର୍ଷ ପରେ ମାସିକ 5000 ଟଙ୍କାର ପେନ୍ସନ୍ ପାଇପାରିବେ। ଉଭୟ ସ୍ୱାମୀ ସ୍ତ୍ରୀ ମଧ୍ୟ ଯଦି ଆପଣଙ୍କର ବୟସ 18ରୁ 40 ବର୍ଷ ଭିତରେ ଅଛି, ନିହାତି ଭାବେ ଆପଣମାନେ ପେନ୍ସନ୍ ସ୍କିମ୍ରେ ଭାଗ ନେଇପାରିବେ। ଏହି ପେନ୍ସନ୍ ସ୍କିମ୍ରେ ଆକାଉଣ୍ଟ ଖୋଲିବା ପାଇଁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଖୋଲିପାରିବେ, ନହେଲେ ଯେକୌଣସି ବ୍ୟାଙ୍କ ନହେଲେ ପୋଷ୍ଟ ଅଫିସରେ ଯାଇକି ଅଟଳ ପେନ୍ସନ୍ ଯୋଜନାରେ ଖାତା ଖୋଲିକି ଆପଣମାନେ ଏଥିରେ ଲାଭ ଉଠାଇ ପାରିବେ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ସବୁଠାରୁ ବହୁତ ବଡ଼ ଆପ୍ଲିକେସନ୍ ରହିଛି 5 ପଇସା ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣଙ୍କୁ 200 ଟଙ୍କା ମିଳିବ। ଯେତେ ରେଫର କରିବେ ସେତେ 200 ଟଙ୍କା ମିଳିବ, ଯାହାକୁ ବ୍ୟାଙ୍କ ଖାତାକୁ ଟ୍ରାନ୍ସଫର କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ ଅଛି, ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ ଫର ୱାଚିଂ ଦିସ୍ ଭିଡ଼ିଓ। ଜୟ ଜଗନ୍ନାଥ।